ତେବେ ସାଙ୍ଗମାନେ, ଆଜି ସିନ୍ଦୁର ଖେଳ ସିରିଏଲ୍ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ମଲ୍ଲିକା ସାମ୍ନାରେ ଆଦ୍ୟା ଅଂଶୁ ହାତରୁ ପାଣି ପିଇ ବ୍ରତ ଭାଙ୍ଗିବାକୁ ଯାଉଥିବ, ଏ ସମୟରେ ଶାଲିନୀ ମଲ୍ଲିକାକୁ କହୁଛି, ଆରେ ମଲ୍ଲିକା, ଦେଖ ତୋ ସୌତୁଣୀ କେମିତି ତୋ ସ୍ୱାମୀ ହାତରୁ ପାଣି ପିଇ ବ୍ରତ ଭାଙ୍ଗୁଛୁ। ଆଉ ତୁ କେଉଁ କେଉଁ ଜନ୍ମରେ ପାପ କରିଥିଲୁ, ସବୁବେଳେ ସୌତୁଣୀ ସାମ୍ନାରେ ହାରି ଯାଉଛୁ। ଆଉ ଏପଟେ ଆପଣମାନେ ଦେଖିବାକୁ ପାଇବେ, ଆଜି ଆଦ୍ୟା ଅଂଶୁକୁ ପୂଜା କରି ତା ହାତରୁ ପାଣି ପିଇ ଏ ବ୍ରତ ଭାଙ୍ଗୁଛି, ଯାହାକୁ ଦେଖି ମଲ୍ଲିକାକୁ ବଡ଼ ଝଟକା ଲାଗୁଛି। ଆଉ ଏତେବେଳେ ଜଲବି କହୁଛି, ଅପା, ମୋତେ ଲାଗୁଛି ତୁମେ ଦିନେ ନା ଦିନେ କୌଣସି ପାପ ହିଁ କରିଥିଲ, ଆଉ ସେଥିଲାଗି ତୁମେ କେବେ ବି ସେ ଆଦ୍ୟା ଆଗରେ ଜିତି ପାରୁନ। ସେ ଆଦ୍ୟାକୁ ତ ମାନିବାକୁ ପଡ଼ିବ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଅନ୍ୟା ଆଉ ଆନ୍ୟା ଏସବୁ ଦୃଶ୍ୟକୁ ଲୁଚି ଲୁଚି ଦେଖୁଥିବେ, ଆଉ ଏତେବେଳେ ଆଦ୍ୟା ସେ କଥାକୁ ସବୁ ଜାଣିନଥିବେ। ଆଉ ଅନି କହୁଛନ୍ତି, ଶେଷରେ ଆମେ ଜାଣିଗଲୁ ଯେ ଆମ ବାପା ମା ଏକ ବୋଲି, ଏବେ ତ ଅସଲି ମଜା ଆସିବ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଝିଲମିଲ ଆଦ୍ୟାକୁ କହୁଥିବ, ଆଦ୍ୟା ଅପା, ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ତମେ ଆଜି ଅଂଶୁ ଭାଇଙ୍କ ହାତରୁ ପାଣି ପିଇ ବ୍ରତ ଭାଙ୍ଗିଛ, ଆଉ ତମର ଏତେ ଦିନର ତପସ୍ୟା ସଫଳ ହେଇଛି। ଶେଷରେ ତମେ ଆଜି ଅଂଶୁ ଭାଇଙ୍କ ପାଇଁ ଯାହା କଲ, ସତରେ ମାନିବାକୁ ପଡ଼ିବ। ଆଉ ଏତେବେଳେ ଏସବୁ କଥାକୁ ମଲ୍ଲିକା ଶୁଣି ନିଅନ୍ତି, ଆଉ ମଲ୍ଲିକା ଆସି କୁହନ୍ତି, ଏ ଆଦ୍ୟା ଏମିତି କ'ଣ କରିଦେଲା କି? ଦେଖ ଆଦ୍ୟା, ତୋର ଏଇ ଦେବୀବାଲା ଇମୋଜକୁ ମୁଁ 2 ଦିନ ଭିତରେ ସେ ଖତମ କରିଦେବି, ଆଉ ଅଂଶୁ କେବଳ ମୋର, ଏକଥା ତୁ କ'ଣ ଭୁଲିଗଲୁ କି? ଆଉ ଏତେବେଳେ ଆଦ୍ୟା କହୁଛନ୍ତି, ତୋ ମୁଣ୍ଡ ବୋଧେ କାମ ଦେଉନି। ଆରେ ତୁ ଅଂଶୁକୁ ଜୀବନ ବଞ୍ଚେଇ ପାରିଲୁନି, ଆଉ ତୁ ସବୁବେଳେ ଅଂଶୁକୁ ସ୍ୱାମୀ ବୋଲି କହୁଛୁ, କିନ୍ତୁ ସେ ସ୍ୱାମୀର ବିପଦରେ ତୁ ଠିଆ ହେଇପାରିଲୁନି। ତେଣୁ ଅଂଶୁଙ୍କ ପ୍ରକୃତ ସ୍ତ୍ରୀ ମୁଁ। ଏକଥାକୁ ଶୁଣି ମଲ୍ଲିକାକୁ ଝଟକା ଲାଗିଛି।